예우고 소만어 지나가리 나가리 나가리 지나 ଛମାସ ହେଲା ମୁଁ ଦୁଧ ନେଉଥିଲି ଆଜି ମୁଁ ମାଲଟା ବି ଆଇଥିଲି କଣ କରିବି କେଜାଣି ମାଲଟା ବି ଢାଳିଗଲା ଛାଡ଼ିବିନି ତତେ ଆଜି ମୁଁ ଚାଟି ଚାଟି ଚାଟିବି ମଧୁଆଲୋ କର ଜୀବନ ମୁଁ ତ କାଳିଏ ବୁକୁକୁ ସମାନ ଆମର ମଧୁଆଲୋ କଣ ସବୁ ଏଠି ଚାଲିଛି ମୁଁ ପଚାରୁଛି କଣ ସବୁ ଏଠି ଚାଲିଛି हरियाणा वाली कौन है सेठ दुकान ଦେଖନ୍ତୁ ଆପଣଙ୍କର କମ୍ପାନୀ କାମଟା हरियाणा दुकान रे पैंट शर्ट दुकान କ୍ୟାସିଓ ସେଇଠି ଏ କ୍ୟାସିଓର କାମ କଣ ଏ କାମଟା କଣ ତମେ ଜାଣିନ ସେଇଟା ତମେ ଜାଣିନ ବୋଲି ମୁଁ ତମକୁ ପଚାରୁଛି ଏ ତମର କାମ ହେଲା କମ୍ପାନୀର କେତେ ଟଙ୍କା ଇନକମ୍ ହେଲା ତାକୁ ଖାତାରେ ଲେଖି କମ୍ପାନୀର କେତେ ଟଙ୍କା ଖର୍ଚ୍ଚ ହେଲା ତାକୁ ବି ଖାତାରେ ଲେଖି ଏଇଆ ତ ମୁଁ କରୁଛି ନା ସେଇଆ କରୁଛି ହେଇକି ସେଇଆ ଯଦି କରିଥାନ୍ତ କମ୍ପାନୀରେ ଏତେ ଅସୁବିଧା ହେଇନଥାନ୍ତା କମ୍ପାନୀର କେତେ ଟଙ୍କା ଇନକମ୍ ହଉଛ ଖାତାରେ ଚଢଉଛ ହେଇ ଇନସିଡେନ୍ସଟାକୁ କେତେ ମାରୁଛ କେମିତି କରିବି ଏଇ ହିସାବଟା ଦେଲେ ସିନା ମୁଁ ଠିକଟା କରିବି ଠିକ ବୋଲି ବୁଝିବା କ'ଣ ତମର କାମ ମୁଁ ପଚାରୁଛି ଠିକ ବୋଲି ବୁଝିବା କ'ଣ ତମର କାମ କମ୍ପାନୀର ଅଡିଟର ଅଛନ୍ତି ମ୍ୟାନେଜର